ଆପଣ ମାନେ ଖୁସି? ଆଚ୍ଛା, ବର୍ତ୍ତମାନ ବିଦ୍ୟାଳୟ ଖୋଲିଛି, ତମକୁ କେମିତି ଲାଗୁଛି? କେମିତି ଲାଗୁଛି କହିଲ? ତମକୁ କେମିତି ଲାଗୁଛି? ଘରେ କେମିତି ରହୁଥିଲ? ପାଠ ପଢୁଥିଲ, ଖେଳୁଥିଲ? ଏଠି କେମିତି ଲାଗୁଛି? ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ଆଉ କିଏ ଭାଇ କହିବ କି? ତମକୁ କେମିତି ଲାଗୁଛି କୁହ? ଭଲ ଲାଗୁଛି? ଆଚ୍ଛା, ତମେ ଭାଇ କିଏ କହିବ? ତମକୁ କେମିତି ଲାଗୁଛି? ଛିଡ଼ା ହଉ, କିଏ କହିବ? ତମେ କହିବ ଯା ଯା, ତମକୁ କେମିତି ଲାଗୁଛି? କିଏ କହିପାରିବ ଭଲ ଭାବରେ? ଭଲ ଭାବରେ କହିବ, ଛିଡ଼ା ହଉ। ବିଦ୍ୟାଳୟ ଖୋଲିଲା ପରେ ତମକୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଗରୁ କ'ଣ କରୁଥିଲ ଘରେ? ଟ୍ୟୁସନ କରୁଥିଲ ନା ହଉଥିଲ? ନା ନା, ସ୍କୁଲ ଖୋଲିଲାଠୁ କେମିତି ଲାଗିଲା? ବହୁତ ଭଲ ଲାଗିଲା। ତେବେ ଏବେ ସବୁଦିନ ବିଦ୍ୟାଳୟକୁ ଆସିବ? ଆଚ୍ଛା, ହଉ। ଆଉ କିଏ କହିବ? ତମେ ତାପରେ କଲ୍ ମାରିବ, ଏଇଟା କଲ୍ ଫୋନ୍ ମାରିବ, ବୁଝିଲା? ତାପରେ ଏଟା କାନରେ ଦବ, ସାଉଣ୍ଡ ହବ, ରିଙ୍ଗ ହବ, ସେ ରିଙ୍ଗ ରିଙ୍ଗ ସାଉଣ୍ଡ ହବ। ଏ ପ୍ରାଣୀ କିଯା ପ୍ରାଣୀ କିଯା ଏଇଠି ଏଇଠି ପଳେ, ଏଇଠି ସବୁ ଦେଖ, ଏ କ'ଣ ସବୁ ଦେଖୁଛ? ଚିଙ୍ଗୁଡ଼ି ଧର, ଏଇଟା ହଉଛି ଚିଙ୍ଗୁଡ଼ି। କ ଦେଖିବା ଏଇଟା କ'ଣ? ସମୁଦ୍ର ଲୁଣି ପାଣି ଭିତରେ ଏକ ଚିଙ୍ଗୁଡ଼ି ରହେ, ଦେଖିପାରୁଛ? ଦେଖ ଏତେ ଗୋଡ଼ ସବୁ, ଏତେ ବୁଢା କଥାରେ ବୁଢା ଆଙ୍ଗୁଡ଼ି ତାର, ଏ ରଖ କେମିତି ଆଇ ରଖ ଚାପିଦେବ ହାତ ଖୁଣ୍ଟିଆ କଥା, ଏଠି ତାର ଆଖି, ଏ ଗୋଡ଼ କେତେଟା? 1 2 3 4 5 1 2 3 4 5 10 ଏଟା ଶିଙ୍ଗ ତାର ଅଛି, ଶୁଙ୍ଗ ଏଟା ଏଟା ଲମ୍ବା ଲମ୍ବା ଶୁଙ୍ଗୁଡ଼ି ଖାଇଛ ନା ନାହିଁ? ଦେଖିଛ ତ ରାକ୍ଷି ଲାଞ୍ଚ ତାର ମାଂସ ଅଛି, ଖୋଳା ଛଡ଼ାଇ ଖାଉ ନା ନାହିଁ? ଶୁଙ୍ଗୁଡ଼ି ସମୁଦ୍ର ରହେ, ନଈରେ ରହେ, ବୁଝିପାରୁଛ? ପିଲାମାନେ, ତମେ ବିଦ୍ୟାଳୟକୁ ବହୁତ ଦିନ ପରେ ଆସିଲ, କେତେ ବର୍ଷ ବନ୍ଦ ହେଇଗଲାଣି ବିଦ୍ୟାଳୟ? 2 ବର୍ଷ ପରେ ତମେ ଆସିଛ, ତ 2 ବର୍ଷ ପରେ ତମେ ଆସିଲା ବେଳକୁ ବିଦ୍ୟାଳୟ ତୁମ ପାଇଁ ଗୋଟେ ପ୍ରଦର୍ଶନୀ ଆୟୋଜନ କରିଥିଲେ ଶିଶୁ ବାଟିକାର, ସେଥିରେ ସବୁ ଯନ୍ତ୍ରପାତି ଥିଲା। କେଉଁମାନେ ଦେଖିଛ ସବୁ ହାତରେ କିଲ? ସମସ୍ତେ ଦେଖିଛ? ହଉ, ହାତ ପକେଇବା। ଆଚ୍ଛା, ଯିଏ କହିପାରିବ ଟିକେ ହାତ ଟେକିଲ। ହଁ, ତମେ ହାତ, ହଁ, ଆଉ ତମେ ଛିଡ଼ା ହୁଅ, ତମ ନାଁ କ'ଣ? ଆଚ୍ଛା, ରୂପମିକା ଭଉଣୀ ଆସ ଏଠି। ପିଲାମାନେ ବର୍ତ୍ତମାନ ଆଉ ଆମେ ବୁଝିବା, ରୂପମିକା ଭଉଣୀ ଆପଣଙ୍କ ନାଁ କ'ଣ? ଋତୁ ତୃପ୍ତିମୟୀ ଭଉଣୀ ଆସ। ତ ଏଇ ଦୁଇ ଜଣ ଭଉଣୀ ଆମକୁ ତାଙ୍କର ଏତେ ଦିନର ଏକ୍ସପିରିଏନ୍ସ ଆମକୁ ଦେବେ, ଅନୁଭୂତି, ଏ ବିଦ୍ୟାଳୟ ଖୋଲିଲା ଆଉ ପ୍ରଦର୍ଶନୀ ଆଜି ଦେଖିକି ଆସିଲେ ତାଙ୍କୁ କେମିତି ଲାଗୁଛି ସେ କହିବେ, ହେଲା? ହଉ, ପୁଅ ରୂପମିକା ଭଉଣୀ, ତମେ ପ୍ରଦର୍ଶନୀ କକ୍ଷ ଆଜି ସ୍କୁଲକୁ ଆସିଲ, କେମିତି ଲାଗିଲା? ଭଲ ଲାଗିଲା? ଆଚ୍ଛା, ପ୍ରଦର୍ଶନୀ କକ୍ଷରେ ସବୁ କ'ଣ ଦେଖିଲ? ଶୁଆ ଚିତ୍ର ଦେଖିଲି, ଆଉ ଶୁଆ ଚିତ୍ର ଦେଖିଲି, ଆଉ ବାକି ଆଉ
ସେଗୁଡା କଣ ଦେଖିକି ଜାଣିଲେ ସେଥିରେ ଖାଲି ଦେଖିକି ଖୁସି ହେଲା। ଆଚ୍ଛା କିଛି ଯନ୍ତ୍ରପାତି ଥିଲା ଯାନବାହନ ସେଇଟା କେମିତି ତମେ ଦେଖିନଥିବ ଦେଖିଲ, ତା ସହିତ ତମେ ଆଉ ମଧ୍ୟ କିଛି ଦେଖିଥିବ, କିଛି ଚୁଙ୍ଗୁଡ଼ି ଦେଖିଛ ଗୋଟେ ଥିଲା, ପ୍ରାଣୀ ସବୁ ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଚିହ୍ନି ପାରିଲ। ଆଚ୍ଛା ତମେ ପାଠପଢ଼ା ସହିତ ଏମିତି ଦେଖିଲେ ତମେ ଭଲ ବୁଝିପାରିବ ନା କ'ଣ ଭାବୁଛ? ଏମିତି ଦେଖା ହେବା ଦରକାର, ଦେଖା ହେଲେ କ'ଣ ଲାଭ ହେବ? ଆଚ୍ଛା ଯେଉଁଟା ପଢ଼ୁଛ ମନେ ରଖୁଛ ତା ଅପେକ୍ଷା ଦେଖିଲେ ବେଶୀ ମନେ ରହିବ। ଆଚ୍ଛା ଆଉ ତମ ନାଁ କ'ଣ? ତୃପ୍ତି ମୋ ଭଉଣୀ, ତମେ କହିଲ ଆଜି ତମେ ପ୍ରଦର୍ଶନୀ ଦେଖିଲ, ତମକୁ କେମିତି ଲାଗିଲା? ଆଚ୍ଛା କ'ଣ କ'ଣ ଦେଖିଲ ତମେ ପ୍ରଦର୍ଶନୀ କକ୍ଷରେ? ଆଚ୍ଛା ସେ ଯେଉଁ ଯନ୍ତ୍ରପାତି ହରିକା ସବୁ ଦେଖିଲ, ତା ଦେହରେ କ'ଣ ଶିଖିଲ? କିଛି ଦେଖିପାରିଲ କ'ଣ କ'ଣ କେମିତି ଲାଗିଛି ଯନ୍ତ୍ର, କ'ଣ ହେଇଛି ନା ନାହିଁ କିଛି? ହଁ ଟେଲିଫୋନ୍ର ବ୍ୟବହାର ଜାଣିଲ? କିଏ କିଏ ଜଣେଇଲେ? କିଏ କିଏ ଜଣେଇଲେ ନା ନିଜେ ନିଜେ ଜାଣିଲ? ଗୁରୁଜୀ ନଥିଲେ। ଆଚ୍ଛା ହଉ ତୁମେ ନଥିଲା ବେଳେ ଯାଇଥିଲ ଆଉ, ହଉ ଠିକ୍ ଅଛି ତମେ ସବୁ ଦେଖିଲ ଜାଣିପାରିଲ। ନାଇଁ ଏମିତି ଗୋଟେ ପ୍ରଦର୍ଶନୀ କକ୍ଷ ହେଲେ ତମକୁ କେମିତି ଲାଗିବ? ଭଲ ଲାଗିବ। ଆଚ୍ଛା କେତେ ଦିନେ ଥରେ ପ୍ରଦର୍ଶନୀ କକ୍ଷ ଦେଖିଲେ ତମକୁ ଭଲ ଲାଗିବ? ସପ୍ତାହକୁ ଥରେ ଲେଖା, ବର୍ଷକୁ ଥରେ? ଆଚ୍ଛା ଆଚ୍ଛା ତାମାନେ ତମେ ପ୍ରାକ୍ଟିକାଲି କିଛି ଅନୁଭବ କରିଥିଲେ। ହଉ ତମକୁ ଏଇସବୁ କଥା କହିଥିବାରୁ ଆଉ ତମକୁ ଧନ୍ୟବାଦ, ତମେ ମାନେ ସବୁ ଆଗକୁ ଆସିଛ। ଏମିତି ସବୁ ଭାଇ ଭଉଣୀ ମାନେ ତୁମେମାନେ ମଧ୍ୟ ନିଜର ଅନୁଭୂତି ସେୟାର କରିବ। ହଉ ଠିକ୍ ଅଛି ଏବେ ଆମେ ଯିବା।